ଦିନ ପୂର୍ଣ୍ଣିମା ଲାଗୁଛି। ପୂର୍ଣ୍ଣିମାରେ ଆମେ ତୁଳସୀ ପତ୍ର ତୋଳନ୍ତିନି। ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ରବିବାର ଆଉ ଏଇ ଭଲ ଦିନମାନଙ୍କରେ ଆମେ ତୁଳସୀ ପତ୍ର। ସାଙ୍ଗମାନେ, ତ ଜଣେ ପଚାରିଥିଲେ କି ଆପଣମାନେ ସମସ୍ତେ ଜାଣିଛନ୍ତି, 3 ତାରିଖ ଦିନ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ ଲାଗୁଛି ଆଉ ସେଦିନ ପୂର୍ଣ୍ଣିମା ବି। ତ କେହି ଜଣେ ପଚାରିଥିଲେ କି 3 ତାରିଖ ଦିନ କ'ଣ ଆମେ ତୁଳସୀ ପତ୍ର ତୋଳି ପାରିବା? ସକାଳୁ ତୋଳିକି ରଖିଦେବା ଆଣ୍ଡ ତାକୁ ଯେତେବେଳେ ଗ୍ରହଣ ଲାଗିବ, ସେଇ ଟାଇମ୍ରେ ହିଁ ଆମେ ସବୁ ଜିନିଷରେ, ଖାଦ୍ୟରେ ବା ଆମର ଅର୍ଣ୍ଣାମେଣ୍ଟସରେ ସେସବୁକୁ ରଖିବା। ତ ସେମିତି ନୁହେଁ। 3 ତାରିଖକୁ ଛିଣ୍ଡାନ୍ତିନି, ତ ସେଇଦିନ ଆପଣ ତୁଳସୀ ପତ୍ର ଛିଣ୍ଡେଇବେନି। 1 ତାରିଖ ଦିନ ଦେଖନ୍ତୁ, ରବିବାର ପଡ଼ୁଛି, ତ 1 ତାରିଖ ଦିନ ତ ଛିଣ୍ଡେଇବେନି। 2 ତାରିଖ ଦିନ ମଣ୍ଡେ, 2 ତାରିଖ ଦିନ ସେକେଣ୍ଡ ହାଫ୍ରୁ, ମାନେ ସନ୍ଧ୍ୟାବେଳୁ ପୂର୍ଣ୍ଣିମା ଷ୍ଟାର୍ଟ ହେଉଛି। ତ 2 ତାରିଖ ଦିନ ଆପଣ ସୋମବାର ଦିନ ତୋଳି ପାରିବେ, କିନ୍ତୁ ଟାଇମ୍କୁ ଲକ୍ଷ୍ୟ ରଖିକି ତୋଳିବେ, କାରଣ 2 ତାରିଖ ଦିନ ସନ୍ଧ୍ୟାବେଳୁ ପୂର୍ଣ୍ଣିମା ଷ୍ଟାର୍ଟ ହେଉଛି। ତ ପୂର୍ଣ୍ଣିମା ତିଥିରେ ଆପଣ ତୋଳିବେନି। ଆଉ 3 ତାରିଖ ଦିନ ଷ୍ଟାର୍ଟିଂରୁ ଆପଣ ଯେତେବେଳେ 7ଟା ପୂର୍ବରୁ ପୂଜା କରିଦେବେ, ତ ସେଇ ଟାଇମ୍ରେ ହିଁ ସବୁ ଜିନିଷରେ ଆପଣ ତୁଳସୀ ପତ୍ର ଥୋଇବେ ବା ଦୁବ ଘାସ ଥୋଇବେ। ଯେମିତିକି ଆପଣଙ୍କର ଅର୍ଣ୍ଣାମେଣ୍ଟସ୍ ହେଲା, ଆପଣଙ୍କର ଲକର୍ ହେଲା, ଗଡ଼ରେଜ୍ ହେଲା, ଆପଣଙ୍କର ଠାକୁରଙ୍କ ପାଖରେ, ଆପଣଙ୍କର ଯେଉଁ ଖାଦ୍ୟ ପଦାର୍ଥ ଆପଣ ରୋଷେଇ କରିଥିବେ ଖାଇବା, ତା ଦେହରେ ବି ଆପଣ ତୁଳସୀ ପତ୍ର ନିହାତି ଭାବରେ ପକାଇବେ। ଆପଣ ଯେଉଁ ମନ୍ତ୍ର ବା ଆପଣଙ୍କର ଯଦି କିଛି ମାଳା ଅଛି, ତା ଦେହରେ ବି ଆପଣ ତୁଳସୀ ପତ୍ର ରଖିବେ। ଆଉ ଆପଣ ଟାଇମ୍ରେ କିଛି ଜପ କରିବା ପାଇଁ ଚାହୁଁଛନ୍ତି ବା ଜାଣିଛନ୍ତି, ଯଦି ଇଚ୍ଛା ଅଛି, ତାହେଲେ ଆପଣ ସେ ମାଳାକୁ ଆପଣ ଆଗରୁ ବାହାର କରିକି ରଖିଦେଇଥିବେ, କାରଣ ଗ୍ରହଣ ଟାଇମ୍ରେ ମନ୍ଦିର ଖୋଲନ୍ତିନି ବା ଠାକୁର ଆପଣଙ୍କ ନିଜ ଘରର ମନ୍ଦିର ହେଲେ ବି ତାକୁ ଆପଣ ଟଚ୍ କରିବେନି। ସୋ ତା ପୂର୍ବରୁ ହିଁ ସବୁ କାମ କରିଦେଇଥିବେ। ସକାଳୁ ହିଁ ସବୁ କାମ ଆପଣ କରିଦେଇଥିବେ। ଆଉ ଗ୍ରହଣ ପୂର୍ବରୁ ବା ଯେତେବେଳେ ପୂଜା କରିବେ, ସୂତକ ଲାଗିବା ସମୟ ପୂର୍ବରୁ ସକାଳୁ ବା ଭୋରୁ ଭୋରୁ ଆପଣ ଗଙ୍ଗା ଜଳରେ ତୁଳସୀ ପତ୍ର ପକାଇ ରଖିଦେଇଥିବେ। ଯେତେବେଳେ ଗ୍ରହଣ ଛାଡ଼ିବ, ଆପଣ ସେ ଗଙ୍ଗା ଜଳ, ତୁଳସୀ ପତ୍ର ପାଣିକୁ ଘର ସାରା ସବୁଆଡ଼େ ଛିଞ୍ଚିବେ। ତା ଦ୍ୱାରା କି ଯାହା ବି ନେଗେଟିଭିଟି ବା କିଛି ନକାରାତ୍ମକତା ଥିବ, ସିଏ ମାଇନସ୍ ହେଇଯିବା ବା ନଷ୍ଟ ହେଇଯିବ। ସୋ ଏଇଆ ଥିଲା ମେସେଜ୍। ଜଣେ ପଚାରିଥିଲେ କି ତୁଳସୀ ପତ୍ର ଆମେ କେତେବେଳେ, କେଉଁ ସମୟରେ ଛିଣ୍ଡେଇବା। ସୋ ନେକ୍ସଟ, କାଲି ହେଉଛି ପୁଷ୍ୟା ନକ୍ଷତ୍ର। ମୁଁ କହିଦେଉଛି, କାଲି ହେଉଛି ପୁଷ୍ୟା ନକ୍ଷତ୍ର। ଶନିବାର ଦିନ 8:30ରୁ ପୁଷ୍ୟା ନକ୍ଷତ୍ର ଷ୍ଟାର୍ଟ ହେଉଛି। ରବିବାର ଦିନ 1 ତାରିଖ ଦିନ ରହୁଛି 9:30 ପର୍ଯ୍ୟନ୍ତ, 9:30 ସମଥିଙ୍ଗ ରହୁଛି। ତ ପୁଷ୍ୟା ନକ୍ଷତ୍ର ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଇଟା ମୁଁ ଆଣିବି। ଆଣ୍ଡ ମନ୍ଥର ଷ୍ଟାର୍ଟିଂ 1 ତାରିଖ ରବିବାର ପ୍ଲସ୍ ପୁଷ୍ୟା, ରବି ପୁଷ୍ୟା ନକ୍ଷତ୍ରର ସଂଯୋଗ ବି ରହୁଛି। ତ ଆପଣ କ'ଣ କରିବେ, କ'ଣ କରିବେନି, ତ ସେଇଟା ଟିକେ ଲଙ୍ଗ୍ ହେଇଯିବ। ସେ ଭିଡ଼ିଓ ମୁଁ ଆଣିବି ନେକ୍ସଟ, ଏ ଭିଡ଼ିଓ ପରେ। So thank you.